ଜୟ ଜଗନ୍ନାଥ। ଟୁ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଟେନ୍ସ ଜାଣିବା। ଟେନ୍ସ ତିନି ପ୍ରକାର: ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟେନ୍ସ ବା ଟାଇମ୍ ଭବିଷ୍ୟତ ସମୟ। ପ୍ରେଜେଣ୍ଟ ଟେନ୍ସର ଆମେ ଚିହ୍ନ ଦେଖି ଜାଣିବା। ଚିହ୍ନ ଅଛି, ଅଛୁ, ଅଛନ୍ତି, ଅଟେ, ଅଟୁ, ଅଟନ୍ତି। Be verb is, are, am. Is singular number ପାଖରେ ବସେ, ଆର୍ ପ୍ଲୁରାଲ୍ ନମ୍ବର ପାଖରେ ବସେ, ୟାମ୍ କେବଳ I ପାଖରେ ବସେ। ଏକ୍ଜାମ୍ପଲ୍: ମୁଁ ଅଛି ବା ଅଟେ, I am. I ପାଖରେ ୟାମ୍ ବସିଲା। ସେ ଅଛି ବା ଅଟେ, he is. He singular number, ସେଥିପାଇଁ ଏଠି is ବସିଲା। ଆମ୍ଭେମାନେ ଅଛୁ ବା ଅଟୁ, we are. ଆମ୍ଭେମାନେ ବହୁବଚନ ହେଇଯାଉଛି, ପ୍ଲୁରାଲ୍ ନମ୍ବର, ସେଥିପାଇଁ ଏଠି ଆର୍ ବସିଲା। ସେମାନେ ଅଛନ୍ତି ବା ଅଟନ୍ତି, they are. ମୁଁ ରାମ ଅଟେ। ଅଟେ ଲୁଚିକି ଥାଏ ସବୁଥିରେ, ଲେଖାଯାଏନି। ଆମେ କେବଳ ପଢ଼ିବା ମୁଁ ରାମ, I am Ram. ସେ ହରି, he is Hari. ଆମ୍ଭେମାନେ ଶିକ୍ଷକ, we are teachers. Past tense, ଏହାର ଚିହ୍ନ ଥିଲା, ଥିଲୁ, ଥିଲେ। Be verb was, were. Was singular ପାଖରେ ବସେ, ଓୟାର୍ ପ୍ଲୁରାଲ୍ ପାଖରେ ବସେ। ଏକ୍ଜାମ୍ପଲ୍: ମୁଁ ଜଣେ ଶିକ୍ଷକ ଥିଲି, I was a teacher. ସେ ଜଣେ ସୈନିକ ଥିଲେ। ହି ସିଙ୍ଗୁଲାର ନମ୍ବର, ସୋ ଏଠି ୱାଜ୍ ବସିଲା। He was a soldier. ସେମାନେ ଶିକ୍ଷକ ଥିଲେ। They plural number, so ଏଠି ଓୟାର୍ ବସିଲା। They were teachers. Future tense ଚିହ୍ନ ଥିବୁ, ଥିବେ, ଥିବ, ହବୁ, ହେବେ, ହବ। Be verb shall be, will be. Shall be first person ପାଖରେ ବସେ, will be Hi, C, Ram, Shyam ଏହିପରି ସବୁଥିରେ ବସେ। ମଡ଼ର୍ଣ୍ଣ ଇଂଲିଶରେ ଏବେ ଫାଷ୍ଟ ପର୍ସନ୍ ପାଖରେ ମଧ୍ୟ will be, ସବୁଥିରେ ଏବେ will ବିର ବ୍ୟବହାର ହେଉଛି। ଏକ୍ଜାମ୍ପଲ୍: ମୁଁ ଜଣେ ଶିକ୍ଷକ ହେବି, I shall be a teacher. କିମ୍ବା ଏଠି will ମଧ୍ୟ ବ୍ୟବହାର କଲେ ଠିକ୍ ହେବ, I will be a teacher. ସେ ଜଣେ ସୈନିକ ହେବ, he will be a soldier. ସେମାନେ ଶିକ୍ଷକ ହେବେ, they will be teachers.